ଦୋସ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡ଼େ ସ୍ୱାଗତ। ତେବେ ଆଜିର ଯେଉଁ ଟପିକ୍ ରହିଛି, ଆପଣ ସକାଳୁ ମୋତେ ବାରମ୍ବାର ସମସ୍ତେ ପଠାଇ ଚାଲିଛନ୍ତି ଏବଂ ସେ ଯେଉଁ ଆପଣ ଦେଖୁଛନ୍ତି ଚିଠିଟା ଆସି ପହଞ୍ଚିଛି, ସେ ଚିଠିରେ କ'ଣ ଲେଖା ଅଛି ନା ଗେଷ୍ଟ ହଲ୍ ରିକ୍ରୁଟମେଣ୍ଟ ପାଇଁ ଏବଂ ପେପର୍ କଟିଂ ବା ଆସି ପହଞ୍ଚି ସେଥିରେ ଲେଖା ହେଇଛି ଗେଷ୍ଟ ହଲ୍ ରିକ୍ରୁଟମେଣ୍ଟ ପାଇଁ। ଏବଂ ଗେଷ୍ଟ ଫାକଲ୍ଟି କ'ଣ ପାଇଁ ହେବ ନା ହାଇସ୍କୁଲ୍ ବର୍ତ୍ତମାନ PCM CBZ ଏବଂ ଆର୍ଟସ୍ରେ ଏବଂ ତା ସହିତ ହିନ୍ଦୀ ସାଂସ୍କ୍ରିଟ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ହେବ। ତ ଆପଣମାନେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆମର ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ତ ସାଂକ୍ସନ୍ ହେଇଥିଲା, କ'ଣ ସେଇଟା କ୍ୟାନସେଲ୍ ହେଇଯିବ, କ'ଣ ପାଇଁ ଗେଷ୍ଟ ହଲ୍ ରିକ୍ରୁଟମେଣ୍ଟ ସରକାର ନେଇକି ଆସୁଛନ୍ତି ଏବଂ ଗେଷ୍ଟ ହଲ୍ ରିକ୍ରୁଟମେଣ୍ଟ କାହାକୁ ଦିଆଯିବ ଏବଂ ଏଥିରେ ଯେଉଁ ପୋଷ୍ଟ ରହିଛି ଏଥିରେ ବହୁତ କମ୍ ପୋଷ୍ଟ ରହିଛି, ଲେଖା ହେଇଛି ଭ୍ୟାକାନ୍ସି ପୋଜିସନ୍ ଯେଉଁ ରହିଛି ବହୁତ କମ୍ ପୋଷ୍ଟ ରହିଛି, ହିନ୍ଦୀ 100 କେତେ, ସାଂସ୍କ୍ରିଟ 100 କେତେ, ବାସ୍ତବରେ କ'ଣ ଓଡ଼ିଶାରେ ଏତିକି ଭ୍ୟାକାନ୍ସି ଅଛି। ତ ଏଇ ସବୁ ବିଷୟରେ ଏବଂ ତାପରେ ଜେଟି କଥା ବି ଏଥିରେ ଯୋଡ଼ାଯାଉଛି ଯେ କଣ୍ଟ୍ରାକ୍ଚୁଆଲ ଅତି ଶିକ୍ଷା ନିଯୁକ୍ତି ଦିଆଯାଉଛି, ଜେଟିରେ ବି ଆପଣଙ୍କ ପ୍ରାଇମେରୀ ଅପ୍ରାଇମେରୀ ଆପଣଙ୍କର ଅତି ଶିକ୍ଷା ନିଯୁକ୍ତି ଦିଆଯିବ। ଏଇସବୁ ତମାମ ଜିନିଷ ଉପରେ ଆମେ ଆଜି ନେଇକି ଆସିଛେ ଭିଡ଼ିଓ ଏବଂ ଆପଣ ନିଶ୍ଚିତ ଭାବେ ଦେଖିବେ। ଯେଉଁମାନେ ଟିକେ ପାସିଭଲି ରହୁଛନ୍ତି, ଆକ୍ଟିଭ୍ ହେଉନାହାନ୍ତି ଏବଂ ସରକାରଙ୍କ ପ୍ରେସର ପକାଇବା ପାଇଁ ଟିକେ ଆକ୍ଟିଭ୍ ହେଉନାହାନ୍ତି ଏବଂ ପ୍ରିପାରେସନ୍ କରୁଛନ୍ତି, ଖାଲି ପ୍ରିପାରେସନ୍ କଲେ ହେବନି, ଆପଣମାନଙ୍କୁ ଲାଗିବାକୁ ପଡ଼ିବ। ତ କ'ଣ ପାଇଁ ମୁଁ ଏ କଥା କହୁଛି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି, ଆପଣ ଦେଖନ୍ତୁ ପୋଷ୍ଟ, ମୁଁ ଆପଣ ଦେଖାଉଛି ଏଠି ପୋଷ୍ଟ ଆପଣ ଦେଖିପାରିବେ ଯଦି ହିନ୍ଦୀ ସାଂସ୍କ୍ରିଟ ପାଖାପାଖି 4,445 ପୋଷ୍ଟ ଅଛି ଏବଂ ଆମେ ଦେଖିବା ଆର୍ଟ ସାଇନ୍ସ PCM ଆପଣ ଟୋଟାଲ ମାନେ ସ୍ୟାଙ୍କସନ୍ ପୋଷ୍ଟ ମାଇନସ୍ ଆପଣ କରିଦିଅନ୍ତୁ ମେନ୍ ଇନ୍ ପୋଜିସନ୍, ଆପଣ ଦେଖିବାକୁ ପାଇବେ ପାଖାପାଖି 3,882 ପୋଷ୍ଟ ଆମର 2019 ମସିହା ସୁଦ୍ଧା, 20 ମସିହା ସୁଦ୍ଧା ଏହା 5,000 ପାଖାପାଖି ଛୁଇଁ ଯାଇଛି ଏବଂ ତାହାର ରିପୋର୍ଟ ଆମ ପାଇଁ ଅବଶ୍ୟ ନାହିଁ କିନ୍ତୁ 19 ରିପୋର୍ଟରେ ଏହା ଥିଲା। ତାହେଲେ 19 ରିପୋର୍ଟରେ ଏହା ଥିଲା, ଯଦି ଆମେ ଦେଖିବା ଆମେ ଦେଖିଲେ ବର୍ତ୍ତମାନ ଆପଣ ଦେଖିଲେ ତାହେଲେ କ'ଣ ଠିକ ଗୋଟେ ବର୍ଷ ପରେ ଏ ଯେଉଁ ପୋଷ୍ଟ ଆସିଗଲା 1938 ଭ୍ୟାକାନ୍ସି ଏବଂ ତାହା ପୁଣି ଆର୍ଟସ PCM CBZ ହିନ୍ଦୀ ସାଂସ୍କ୍ରିଟ ମିଶିକି 1938 ଭ୍ୟାକାନ୍ସି ଏବଂ ଯେଉଁଥିରୁ ଫିଲ୍ଅପ୍ କରାଯାଉଛି 869 ପୋଷ୍ଟ ଫିଲ୍ଅପ୍ କରାଯାଉଛି ଆପଣଙ୍କର ଗେଷ୍ଟ ଫାକଲ୍ଟି ହିସାବରେ। ତ ଆପଣ ଦେଖିପାରିବେ ଆର୍ଟସର କୁହାଯାଇଛି ଯେ ଭ୍ୟାକାନ୍ସି ଆମର ଅଛି 652, ଆମେ ଫିଲ୍ଅପ୍ କରୁଛୁ 326। ଆପଣ ବୁଝିବା ଦରକାର ଜିନିଷ କ'ଣ, ଆପଣ କନଫ୍ୟୁଜ୍ ହେଉଛନ୍ତି, କେତେଜଣ ମୋତେ ପଚାରିଲେ ସାର୍ ଆମର କ'ଣ ହିନ୍ଦୀ ସାଂସ୍କ୍ରିଟ 4,445 ପୋଷ୍ଟ ସାଂକ୍ସନ୍ ହେଇଥିଲା ଆଣ୍ଡ 5,000 ପୋଷ୍ଟ ଆମର ଆର୍ଟ ସାଇନ୍ସ PCM ର, ତ 9,000 ପ୍ଲସ ପୋଷ୍ଟରୁ କ'ଣ ଏତିକି 1900 ପୋଷ୍ଟ ଓଡ଼ିଶାରେ ଅଛି, 1938 ପୋଷ୍ଟ ଅଛି, ଆଦୌ ନୁହେଁ ଆଜ୍ଞା। ଏଇ ଜିନିଷଟା କ'ଣ ଆମକୁ ବୁଝିବାକୁ ପଡ଼ିବ, ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ ଆମର କୁହାଗଲା PCM ର ଭ୍ୟାକାନ୍ସି ଅଛି 445, ଫିଲ୍ଅପ୍ କରାଯିବ 200 ଏବଂ CBZ ରେ 575 ଫିଲ୍ଅପ୍ କରାଯିବ 200 ଏବଂ ହିନ୍ଦୀରେ 150 ଫିଲ୍ଅପ୍ କରାଯିବ 75 ଏବଂ ସାଂସ୍କ୍ରିଟ 116 ଫିଲ୍ଅପ୍ କରାଯିବ 58 ଏବଂ ଏଇ ଯେଉଁ ପୋଷ୍ଟ ଟୋଟାଲ ଆପଣଙ୍କର ଫିଲ୍ଅପ୍ କରାଯିବ 869, ଆପଣ ଟୋଟାଲ ଯେଉଁ ପଇସା ଦିଆଯିବ ଆରାଉଣ୍ଡ ଆପଣଙ୍କର ରହିଛି ପାଖାପାଖି 2,06,16,000 ଟଙ୍କା, ଓକେ। ତ ସେ ପଇସାକୁ ଆମେ ଡିଭାଇଡ୍ କରିବା ତାହେଲେ ପର୍ ମନ୍ଥ ସାଲାରି ପଡ଼ୁଛି 24,000 ଟଙ୍କା ଗେଷ୍ଟ ଜଣଙ୍କର, ଗେଷ୍ଟ ଆପଣ 24,000 ଟଙ୍କା ଦେବେ କିନ୍ତୁ ରେଗୁଲାର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆପଣ ଦେଉଛନ୍ତି ତେବେ 15-16,000 ଟଙ୍କା ଦରମା ଦେଉଛନ୍ତି, ସେତେବେଳକୁ ଆପଣଙ୍କୁ ମାନେ ବାଧି ଯାଉଛି କିନ୍ତୁ 24,000 ଟଙ୍କାଙ୍କୁ ଦରମା ଦେଇ ରଖିବାକୁ ଆପଣଙ୍କୁ ହଉ ଯାହା ବି ହଉ, କିନ୍ତୁ ଏ ପୋଷ୍ଟ ତାହେଲେ କ'ଣ, ଏ ପୋଷ୍ଟ ହେଉଛି ପ୍ରାଇମେରୀ ଶିକ୍ଷକମାନଙ୍କୁ ହାଇସ୍କୁଲରେ ଆଡ଼ଜଷ୍ଟ କଲା ପରେ ଆଉ ଏତିକି ପୋଷ୍ଟ ବଳି ପଡ଼ୁଛି, ଆଡ଼ଜଷ୍ଟ ହେଉନି, କୋର୍ସ ସରିପାରୁନି, ଆଉ ଯେଉଁ 40-45 ଦିନ ରହିଲା ପଢ଼ାଇବା ପାଇଁ ସେଥିରେ ଏଇ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ 1.5-2 ମାସ ଦରମା ଦିଆଯିବ, ସେମାନେ କାମ କରିବେ। ତ ଏ ରହିଛି ବାସ୍ତବିକ ସ୍ଥିତି ଏବଂ ଆଗାମୀ ଯଦି ଆପଣଙ୍କର ଶିକ୍ଷାବର୍ଷରେ ବି ନିଯୁକ୍ତି ମାନେ ସରକାର କ'ଣ ପାଇଁ ସାଂକ୍ସନ୍ ହେଲା ପରେ PET ଆପଣଙ୍କର ଡେରି କରୁଛନ୍ତି, ଏତେ ଡେରି କରୁଛନ୍ତି କାହିଁକିନା ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ବି ଆରମ୍ଭ ହେଇନି, ତ କ'ଣ ପାଇଁ ଡେରି କରୁଛନ୍ତି ତାହା ଅଜଣା, କିନ୍ତୁ ହିନ୍ଦୀ ଆର୍ଟ ସାଇନ୍ସ PCM ଆପଣଙ୍କୁ ମୁଁ କହିଛି ଆପଣଙ୍କ ଜବ୍ ଉପରେ ଏବେ ମଧ୍ୟ ଗ୍ୟାରେଣ୍ଟି ନାହିଁ ଆସିବ ବୋଲି, ଆଉ ପୋଷ୍ଟ ଭ୍ୟାକାନ୍ସି ତ ସରକାର ଆଡ଼ଜଷ୍ଟ କରୁଛନ୍ତି, ତ ଆଡ଼ଜଷ୍ଟ କେମିତି କରୁଛନ୍ତି ନା ପ୍ରାଇମେରୀରୁ ନେଇକି ଆଡ଼ଜଷ୍ଟ କରୁଛନ୍ତି, ଯେତେବେଳେ ପ୍ରାଇମେରୀ ଶିକ୍ଷକ ସେଇ ସମାନ ବିଷୟରେ ଶିକ୍ଷକ ପଢ଼ିବା ପାଇଁ ଅଭାବ ପଡ଼ୁଛନ୍ତି ତାକୁ ଲିଷ୍ଟ କରି ବାହାର କରିଛନ୍ତି ଏବଂ ଏତିକି ଅଭାବ ଅଛି, ଆମେ ତା ଦେହରେ ବି ସରକାର ସମ୍ପୂର୍ଣ୍ଣ ଭାବେ ପୂରଣ କରିବାକୁ ଚାହୁଁନାହାନ୍ତି ଗେଷ୍ଟ ଫାକଲ୍ଟି, ତା ଦେହରେ ବି ସରକାର କାଣଛାଟ କରୁଛନ୍ତି, ତ କେତେ ପଇସା ବଞ୍ଚେଇବେ ଏବଂ ପଇସା କେଉଁଥିରେ ଲଗେଇବେ, ପିଲାଙ୍କର ଭବିଷ୍ୟତ ଆପଣ ଦେଖୁଛନ୍ତି, ଅଧା ସିଟ୍ ମାନେ ବି ପୂରଣ ହେଉନି ଶିକ୍ଷକମାନଙ୍କର, ଏଇ ଶିକ୍ଷକମାନଙ୍କୁ 24,000 ଟଙ୍କା ଦରମା ଯାଇଛି, ଆପଣ ବୁଝିଗଲେ ବର୍ତ୍ତମାନ ଏଇଟା
आपनको वैकेंसी पोजीशन नहे एटा आपनको रिक्रूटमेंट पे एटा वैकेंसी नहे एटा एम ति रहि प्राइमरी टीचर मान नियुक्ति कला परे समानकर अर्थात वर्तमान पाखा बाकी हमें देखबाय थिरे तले हम देखे पाइबे पाखा बाकी 7000 पाखा बाकी प्राइमरी टीचर एंगेज हेछु 7000 पाखा बाकी प्राइमरी टीचर आपनको हाई स्कूल एंगेज हेछुंती तनो 7000 टीचर एंगेज हेले माने एठी 7000 शॉर्टेज पड़ले लेकिन वास्तव रे हम जे प्राइमरी जेटी रे कोनसी गेस्ट फैकल्टी वर्तमान नियुक्ति पे आसी नै मजरे आपनको टीचर्स ऑन कॉल चालथिला तो सेथिर भी टीचर ने काम करथे प्राइमरी में देखिबा 10 रु 12000 पोस्ट फांका आबो सॉरी किनो अपर प्राइमरी में आपन को अपर प्राइमरी सब रिस्क लेवल अछि आपनको 30000 पाखा पाखी सरप्लस टीचर अछन्थि ओके म आपन को लिस्ट देखै छी पिला को लिस्ट देखै छी टीचर पिला को लिस्ट देखै छी टीचर को लिस्ट देखै छी तो आपन जानि परिबे जे 30000 पाखा पाखी सरप्लस टीचर अछन्थि तो प्राइमरी रे यदि एडजस्ट करा है पोस्ट आसे ताहाले आपनकर सरप्लस टीचर कमी जिवे हम यदि 30:1 रेशियो रे हिसाब करू प्राइमरी टीचर कमी जिवे किंतु सरकार बाहा पे मारथिले केबे ना 2016 मसे रिक्रूटमेंट केस हेतिला 18 मसे बाहा पे मारथिले एवं कहिथिले हमें 10:1 रे शिक्षा अनुसार जो आपन जोने टिके मन नथिबो से विषय जानिछन आपन जानथिबे सरकार गथा कहिथिले यदि से अनुपात रे सरकार नियुक्ति दियंदी ताहाले आपन नियुक्ति अधिक संख्या बाहरबो जदि 30:1 को आपनकर वर्तमान ओडिसा 30:1 नय 29:1 आमे टोटल प्राइमरी अपर मिसे देबा एई शिक्षक मिलबे एवं एटा हम हिसाब करम आपन देखै छी एवं जदि ओडिसा सरकार एई नीति को देगी पोस्टिंग आपन पई काढन दी ताहाले आपनकर बहुत कम नेग्लिजिबल पोस्ट बाहरबो तो पिला 1 लाख अप्लाई करबे बहुत प्रॉब्लम होबा ला बाहर एबी कोनसी माने सरकारकर माने हाव भाव जणा पडनी किंतु किछि प्रपोजल अछि बाहर पई किंतु शॉर्ट नटी नाही सरकारकर एवं वर्तमान जो मंत्री अछंती ता कथा परे कोनसी के विश्वास करे उचित नै हम कहिबो के तो आर्ट साइंस पीसीएम को आश्वासना देगला सन पळे आसीले आउटा कर हिंदी संस्कृत पीटी माने वर्तमान घरे बसन दुनिया एति कहिबि आपन को आपन पोस्ट आपन शीघ्र चाहौ छन ना आपन आज रास्ता बोलांतु पोस्ट सैंक्शन होलानी फेब्रुअर रु आपन को कोन बे एति दिन डिले करछन सरकार तो आपन आज अप्रैल रे प्रपोजल अछि किंतु कहिल ना सरकार ए सरकार एवं एई वर्तमान शिक्षा मंत्री पूर्व बद्रीनारायण पात्र थिले देवी मिश्र थिले हो तां कथा पर विश्वास थिला किंतु मते लागुनी विश्वास कला भली किसी संभावना लागुनी त आपन राजरास्ता ओलहन हिंदी संस्कृति पीट पिला माने एवं आर्ट्स बीसीएम सब्जेक्ट घरे बसी प्रिपेरेशन होवा स्वप्न छाडी दियंतु एवं राजरास्ता ओलिले ही आपन नियुक्ति पई कोनसी आशा आपन पई उकी मार परिबो आपन लीडर माने बहुत माने बहुत बढ़िया लीडर पाइचन डेडिकेटेड लीडर पाइचंती एंतर लीडर पाइबे नि आपन तो निश्चित भाबरे आपन जोग दे परिबे अरुण सर तांकर माने ब्रह्मपुर लीडर रही तो मु आशा करी अरुण सर भिड देखुन कमेंट आप कमेंट बक्स देदेवे फोन नंबर देदेवे मुझे पिन करदेवि एंड आपने जोजोग करेंगे तो देखो वास्तविक स्तर आपणकर वर्तमान 19 मसीहा सुधा आर्ट साइंस पीसीएम 3882 वैकेंसी तेणु यहाँ किसी सेमती वर्तमान सुधा तो डर कथ नुहे कि सरकार एभली आभिमुख्य आदम ग्रहणीय नुहे ठीक अच्छे तो आप बुझी पार्थे जहाँ कनसेप्ट आपने सकाल ओरी होते समस्त जपर्त आप पोस्टिंग आप नपाई चाकरी खंड न करद्रोह कर राजरास्ता ओह्ल पड़ो ओडार बर्तमान शिक्षा अनुजुक्त स्थिति या तो घरे बसिले आपणकर प्रिपेरेसन कले ओनली प्रिपेरेसन रही जी आप पचे 90 देखते बहुत कम पोस्ट आसा प्रिपेयर कर मार्क भी आणुंट कि भी पिला मार्क आने सिलेक्शन होती तेना आप 5 दिन प्रिपेरेसन कले गोटे दिन आपको धारणा दवापी आपको समय बाहर करके पड़ो ताल पोस्ट पाइपे तो मो कथ एकमत निश्चित भाव में भिडियो संस्था पहुँचा चेषा करेंगे आपण मान बेनिफिट तो मुझे रही भिडियो को ये शेष करुँची पुणी आप देखा नुआ भिडियो दिखाई दिखाँ धन्यवाद।